ବିଶିଷ୍ଟ ଚଳଚ୍ଚିତ୍ର ଅଭିନେତା ତଥା ନିର୍ମାତା ଶଶି କାପୁରଙ୍କ ଦେହାନ୍ତ ହୋଇଯାଇଛି। ମୁମ୍ବାଇର ଏକ ଘରୋଇ ହସ୍ପିଟାଲରେ ତାଙ୍କ ପରଲୋକ ହୋଇଛି। ତାଙ୍କ ପରଲୋକରେ ସାରା ବଲିଉଡ୍ ଜଗତରେ ଖେଳି ଯାଇଛି ଶୋକର ଛାୟା। ଦୀର୍ଘ ଚାରି ଦଶନ୍ଧି ଧରି ଚଳଚ୍ଚିତ୍ର ଜଗତରେ ପାଦ ଥାପିଥିବା ଏହି ଭେଟେରାନ୍ ଅଭିନେତା ଶଶି କାପୁର ଅନେକ ବିଫଳତା ଓ ସଫଳତାର ସହିତ ତାଳ ଦେଇ ନିଜର ପରିଚୟ ସୃଷ୍ଟି କରିଥିଲେ। ସେ ଆଜି ଆଉ ନାହାନ୍ତି ଆମ ଗହଣରେ। ମୃତ୍ୟୁ ବେଳକୁ ତାଙ୍କୁ 79 ବୟସ ହୋଇଥିଲା। ଦୀର୍ଘ ଦିନ ଧରି ସେ ଅସୁସ୍ଥ ଥିଲେ। ପ୍ରସିଦ୍ଧ କପୁର ବଂଶର ଦୟାଦ ତଥା କିମ୍ବଦନ୍ତୀ ଅଭିନେତା ପୃଥ୍ୱୀରାଜ କପୁରଙ୍କ ସାନ ପୁଅ ଶଶି କାପୁର ନିଜର ଜୀବନ୍ତ ଅଭିନୟ ଦ୍ୱାରା ଦର୍ଶକଙ୍କୁ ବାନ୍ଧି ରଖିପାରିଥିଲେ। ସିନେମା ପ୍ରତି ତାଙ୍କ ଅବଦାନ ପାଇଁ 2015 ମସିହାରେ ଫିଲ୍ମ ଜଗତର ସର୍ବୋଚ୍ଚ ସମ୍ମାନ ଦାଦା ସାହେବ ଫାଲକେ ପୁରସ୍କାରରେ ତାଙ୍କୁ ସମ୍ମାନିତ କରାଯାଇଥିଲା। 1961 ମସିହାରେ ଧରମପୁତ୍ର ଜରିଆରେ ସେ ନିଜ କ୍ୟାରିୟରର ଆରମ୍ଭ କରିଥିଲେ। ତେବେ 1965ରେ ଜବ୍ ଜବ୍ ଫୁଲ୍ ଖିଲେ ଫିଲ୍ମରେ ସେ ଚର୍ଚ୍ଚାକୁ ଆସିଥିଲେ। ଏହାପରେ ହସିନା ମାନ ଜାଏଗି ପ୍ୟାର କିଏ ଯା ଓ ଶର୍ମିଲି ଭଳି ଫିଲ୍ମ ଜରିଆରେ ରୋମାଣ୍ଟିକ ହିରୋ ଭାବେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିଲେ ଶଶି କାପୁର। ତାଙ୍କ ବିୟୋଗରେ ଆଜି ବଲିଉଡ୍ ଜଗତରେ ଏକ ଅପୂରଣୀୟ କ୍ଷତି ହୋଇ ରହିଯାଇଛି। ବ୍ୟୁରୋ ରିପୋର୍ଟ, ମେଟ୍ରୋ ଟିଭି।